ବସ ଓଲା ରଘୁନାଥ ପାଟି କରନି। ଓଲା ଓଲଉନୁ ବସୁ ଓଲା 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 ଓହ୍ଲେଇଲୁ? ହାତକୁ ବୁଡୁନୁ ଓଲା ଓଲା ଓହ୍ଲେଇବୁ ନା ନାଇଁ ଓହ୍ଲେଇବୁ ନା ନାଇଁ ଓଲା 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 ପାଟି କରନି। ଓଲା ଓହ୍ଲେଇଲୁ ଓଲା ଏଇଠି ଖଡ଼ ଓହ୍ଲେଇବୁନି ଓହ୍ଲେଇବୁନି ତୁ ହାଁ ଏଇ ଜାପଟା ପକଉଛି ଓହ୍ଲେଇଲୁ ନା ନାଇଁ ଓହ୍ଲେଇବୁ ନା ନାଇଁ ହାଁ ଗାଈ ଶୁଣିବ ଓହ୍ଲେଇବୁ ନା ନାଇଁ ଓଲା ଏଇ ତଳକୁ ଆ ତଳକୁ ଆ ତଳକୁ ଆ କେତେ ମାଡି ଆଇଲୁ ଆଇଲୁ ଓଲା ଓଲା ତଳକୁ ଆ ଓଲା ପଛ ଘୁଞ୍ଚି ଘୁଞ୍ଚି ଯାଉଛି ତଳକୁ ଆ ତତେ କହିଲି ଓହ୍ଲେଇବା ପାଇଁ ଟି ତତେ ଓହ୍ଲେଇବା ପାଇଁ କହିଲା ନାଇଁ ହାଁ ତତେ ଓହ୍ଲେଇବା କହିଲା କାଇଁ କେତେ ଜବରଟା ଓଲା ଓହ୍ଲେଇଲୁ ଓହ୍ଲଉନୁ ଆଉ ଓହ୍ଲଉନୁ ଓଲା ଓଇ ଓହ୍ଲଉନୁ ଉପରୁ ଓଲା ସେଠୁ ଓଲା ସେଠୁ କେମିତି ମାଡି ବଇଛି ଦେଖୁନୁ ସେ କନ୍ଥାକୁ ମୋର ଆରେ ଓହ୍ଲଉନୁ ତୁ ଓଇ ଏଇଠି ହାତ ହାତ କାଟ ହାତ କାଟ ଗୋଡ଼ କାଟ ଗୋଡ଼ କାଟ କାଟ କାଟେ ଏଇ ହାତରେ ଧରୁନୁ ଓହ୍ଲେଇବୁ ନା ନାଇଁ ଓହ୍ଲେଇବୁ ନା ନାଇଁ ଓଇ ପାଟି କରନି। ଓହ୍ଲଉନୁ ଆରେ ଓହ୍ଲଉନୁ ଓହ୍ଲଉନୁ ଓଇ ଓଇ ଓହ୍ଲା ଓହ୍ଲା ଇଆଡ଼େ ଓହ୍ଲେଇଲୁ ଅନା ଅନା ଓହ୍ଲା ଓହ୍ଲା ଶୀଘ୍ର ମୋ କଥା ଓଇ ଛାଡ଼ୁନି ନାଇଁ ମୁଁ ଲାଗିବି ତୁ ନ ଓହ୍ଲେଇଲେ ଓହ୍ଲା ଓହ୍ଲେଇଲୁ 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 ପଡ଼ିଯିବ କେମିତି ଗାଲି ଦେଖିଲେ ଶୋଇଲା ଶୋଇ ପଇଲା। ଆଉ ଯା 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 ଦେଖୁଛୁ ଟି ତୁ ଓହ୍ଲଉନୁ ନାଇଁ ସେ ଶୋଇବ ରାଗ ବନ୍ଦ ହେଇଗଲା ଓହ୍ଲେଇବୁ ନା ନାଇଁ ଓଇ ଛାଡ଼।